ବନ୍ଧୁଗଣ, ଆମ ଜୀବନରେ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହର ଚଳନ ହୋଇଥାଏ। ଜ୍ୟୋତିଷମାନେ କହୁଛନ୍ତି କି ଗ୍ରହର ଚଳନ ଦ୍ୱାରା ଏମିତି ମହାସଂଯୋଗ ବନୁଛି, ଶନି ରାହୁ ଆଉ କେତୁର ମିଳନ ହେଉଛି, ଯାହାଦ୍ୱାରା ଏମାନଙ୍କ ପ୍ରଭାବ କିଛି ରାଶି ଉପରେ ହେବ। ଏହି ରାଶିମାନଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ, ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ ଯେଉଁମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏହି ରାଶିମାନଙ୍କ ଜୀବନ ଚମକିପାରେ, ଏମାନଙ୍କ ଭାଗ୍ୟ ଏମାନଙ୍କ ସାଥ ପୁରା ଦେବ, ଯାହାଦ୍ୱାରା ଆପଣଙ୍କ ଧନକୁ ଆପଣଙ୍କ ଧନ ଜନିତ ସମସ୍ୟା ଦୂର ହେବ, ଆଉ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ ନିଜର କୌଣସି ସାଙ୍ଗ ଠାରୁ ଲାଭ ପ୍ରାପ୍ତ ହୋଇପାରେ, ଭାଇ ଭଉଣୀ ଠାରୁ ଖୁବ ସାହାଯ୍ୟ ମିଳିବ ଏବଂ ସେମାନଙ୍କ ପୁରା ସାଥ ମିଳିବ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି ସେମାନଙ୍କୁ ନିଜ ପ୍ରେମରେ ସଫଳତା ମିଳିବ। ଜୀବନ ସାଥିର ସାହାଯ୍ୟ ସବୁ ପରିସ୍ଥିତିରେ ମିଳିବ, ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଭାଗ୍ୟ ଖୋଲିଯିବ, ଆକସ୍ମିକ ଧନଲାଭ ହେବାର ଯୋଗ ବି ବନୁଛି, ଯାହାଦ୍ୱାରା ଏମାନଙ୍କୁ ବଡ଼ ଖୁସି ଖବର ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ, ଆପଣ କରୁଥିବା ସବୁ କାମର ପରିଣାମ ମିଳିବ, ତା ସହିତ ଅଟକି ରହିଥିବା କାମ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ଆପଣଙ୍କୁ ସୁସମ୍ପର୍କ ମାମଲାରେ ଲାଭ ହେବ, ପିତାମାତାଙ୍କ ଠାରୁ ଧନ ଲାଭ ହୋଇପାରେ, ଯାହାଦ୍ୱାରା ଖୁସିର ମହଲ ବନି ରହିବ, ଆପଣଙ୍କ ମନ ପ୍ରସନ୍ନ ରହିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ଏହି ରାଶିମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ, ଆପଣଙ୍କୁ ଚାକିରିରେ ପ୍ରମୋସନ୍ ମିଳିପାରେ, ଘରେ ଖୁସିର ବାତାବରଣ ରହିବ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ପରିବାରରେ ପରାମର୍ଶ ନିଶ୍ଚୟ ନିଅନ୍ତୁ, ଅପାର ସମ୍ପତ୍ତି ମିଳିବାର ଯୋଗ ବି ବନୁଛି, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ଆଜିଠାରୁ ବଦଳିଯିବ। ଏହି ରାଶିର ଲୋକମାନଙ୍କୁ ଏତେ ବଡ଼ ଖୁସି ଖବର ମିଳିବ କି ଯାହା ଏମାନେ କେବେ ବି ଭାବି ନଥିବେ। ସମାଜରେ ଓ ପରିବାରରେ ସଦସ୍ୟଙ୍କ ଆଗରେ ମାନ ସମ୍ମାନ ବୃଦ୍ଧି ହେବ। କୌଣସି ମିତ୍ର ଠାରୁ ଆପଣଙ୍କୁ ଲାଭ ହୋଇପାରେ। ତୁଳାରାଶି। ତୁଳାରାଶିର ଲୋକମାନଙ୍କର ଭାଗ୍ୟ ଆଜିଠାରୁ ଚମକିବ, ଆପଣଙ୍କୁ କୌଣସି ପୁରୁଣା ସମ୍ପତ୍ତି ମିଳିପାରେ, ଚାକିରି କରୁଥିବା ଲୋକମାନଙ୍କ କାର୍ଯ୍ୟକ୍ଷେତ୍ରଟି ଭଲ ପରିବର୍ତ୍ତନ ହୋଇପାରେ, ଘର ପରିବାରରେ ସୁଖ ଶାନ୍ତି ବନି ରହିବ ଓ ଶତ୍ରୁମାନଙ୍କୁ ପରାଜିତ କରି ଆପଣ ଆଗକୁ ବଢ଼ିବେ। ପଞ୍ଚମରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ଦୃଷ୍ଟି ସବୁବେଳେ ବନି ରହିବ, ଯାହାର କାରଣରୁ ଏହି ରାଶିର ଲୋକମାନଙ୍କ ଜୀବନରେ କେବେ ବି ସମସ୍ୟା ଆସେ ନାହିଁ ଏବଂ ଏହି ରାଶିର ଲୋକମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିଥାଏ। ଦୁନିଆରେ ଏହି ରାଶିର ଲୋକମାନଙ୍କୁ ଶକ୍ତିଶାଳୀ ମାନାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପାଞ୍ଚଟି ରାଶି ଯେଉଁମାନଙ୍କ ଭାଗ୍ୟ ଆଜି ରାତି ଠାରୁ ବଦଳିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବି ଏହି ରାଶି ମଧ୍ୟରୁ ଅଛି ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।